ଭାଗ୍ୟ ଯେ ଆମେ ସେଭଳି ଜଣେ ମହତ ଲୋକଙ୍କୁ ସୁକିନ୍ଦାରେ ପାଇଛୁ। ସୁକିନ୍ଦା ମାଟିର ଯାଜପୁର ଜିଲ୍ଲାରେ ଏଇଟା ହେଉଛି ଭାଗ୍ୟ ଯେ ସେ ଯାଉ ଭାରତ ସରକାର ତରଫରୁ ପୁରସ୍କୃତ ହୋଇଛନ୍ତି। ସେ ଏଭଳି ଜଣେ ଗୁରୁ ଯେ ବିନା ପଇସାରେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ 100 ବର୍ଷ ପାରି ହେଲା ପରେ ବି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସୁକିନ୍ଦାର ମାନଙ୍କୁ କେଉଁ ଜାଗା ନେଇ ରଖିଲେ ଭାରତବର୍ଷରେ ଆପଣମାନେ ସମସ୍ତେ ଆମେ ଯାଜପୁର ଲୋକ ଆପଣମାନେ ଅନୁଭବ କରୁଥିବେ। ଆଉ ମୁଁ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବିତ। ମୁଁ ଖାଲି ଆଜି ତାଙ୍କୁ ଚିହ୍ନିନି, ବହୁତ ଦିନ ଚିହ୍ନିଛି। ସବୁବେଳେ ଆସିଲେ ଯେତେବେଳେ ମୁଁ କନ୍ତିରେ ଆସିବି ତାଙ୍କ ପାଖକୁ ଆସିବି, ଆଶୀର୍ବାଦ ନେବି। ସିଏ ମୋତେ ବହୁତ ସ୍ନେହ କରନ୍ତି। ବଡ଼ କଥା ହେଉଛି ସୁକିନ୍ଦା ଏଭଳି ଜଣେ ସୁପୁତ୍ରକୁ ପାଇଛି, ସେଥିପାଇଁ ସୁକିନ୍ଦା ଗର୍ବ କରିବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମଧ୍ୟ ବହୁତ ଗର୍ବିତ। ତାଙ୍କ ନନ୍ଦ ସାର୍ଙ୍କ ପାଇଁ କେବଳ କନ୍ତିରା ଗାଁ ନୁହଁ, ଏ ସୁକିନ୍ଦା ମାଟି ନୁହଁ, କିମ୍ବା ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ସାରା ଭାରତବର୍ଷ ତାଙ୍କ ପାଇଁ ଗୌରବାନ୍ୱିତ। ଏବଂ ଆମକୁ ବହୁତ ଭଲ ଲାଗୁଛି ଯେ ଆଜି ପବିତ୍ର ଦିନରେ ଆମେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆମର ଜିଲ୍ଲା ସଭାପତି ଯୁବମୋର୍ଚ୍ଚା ବିଶ୍ୱଜିତ ରାଜ ଭାଇଙ୍କ ନେତୃତ୍ୱରେ ଆମେ ଯେଉଁ କାର୍ଯ୍ୟକାରିଣୀ ବୈଠକକୁ ଆସିଛୁ ଏବଂ ଏଇଠି ଯେଉଁ ଟୁଟୁ ଭାଇ ଅଛନ୍ତି ଆମର ମାର୍ଗଦର୍ଶକ ଏବଂ ଆମର କାର୍ଯ୍ୟକର୍ତ୍ତା ଆସିଛୁ ତାଙ୍କ ଆଶୀର୍ବାଦ ନେବା ପାଇଁ ଯେ ଆଗାମୀ ଦିନରେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ରୋଜଗାର କ୍ଷେତ୍ରରେ କିଭଳି ଭାବରେ ଯାଜପୁର ମାଟିର ଯୁବକ ଆଗକୁ ଯିବେ, ଓଡ଼ିଶାର ଯୁବକ ଆଗକୁ ଯିବେ ଏବଂ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଓଡ଼ିଶାର ଯୁବକମାନଙ୍କ ବିକାଶ ହେବ, ସେଇଟା ମାନେ ଗୋଟେ ବହୁତ ବଡ଼ ବିଷୟ। ଆମେ ବହୁତ ଖୁସି ଯେ ନନ୍ଦ ସାର୍ଙ୍କୁ ଆମେ ଆଜି ଭେଟ କରିଛୁ ଏବଂ ତାଙ୍କର ଆଶୀର୍ବାଦ ଆମେ ପାଇସାରିଛୁ। ଏବଂ ମୁଁ ନିଶ୍ଚିତ ଭାବରେ ଯୁବମାନଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଆଜି ଗୁରୁଦିବସ ଦିନରେ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ନୂଆ ଓଡ଼ିଶା ଗଢ଼ିବାକୁ ତାଙ୍କର ପ୍ରାଣପଣ ଚେଷ୍ଟା କରନ୍ତୁ। ବୟସ 102 ହେଇଗଲାଣି, ଆଉ କହିପାରୁନି, ଆପଣଙ୍କୁ ଆଶୀର୍ବାଦ କରୁଛି।